ନମସ୍କାର ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ସଫଳତା ରାଜ୍ୟରେ ଶିଶୁ ମୃତ୍ୟୁହାର ପ୍ରତି ଏକ ହଜାରରେ ଛତିଶକୁ କମିଛି ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଭାଗ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମିଶନ ଶକ୍ତି ବିଭାଗ ଓ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଜଣାଇଛନ୍ତି শ্ববিদ্যালয় অধিনিয়ম প্রসঙ্গে সুপ্রিমকোর্ট নির্দেশক রাজ্য শিক্ষা বিভাগ এবং ওপিএসি উল্লঙ্ঘন করে অভিযোগ এই মামলার বিশ্ববিদ্যালয় অনুদান আয়োগ বা ইউজিস চিঠি লিখি তাগিদ করেছে ওশার জুন্ঠিত হওয়া রাজ্যসভা উপনি জুন দুই তারিখ পর্যন্ত চাল নামাঙ্ক দাখল প্রক্রিয়া জুন জুন্দ্র সরকারি কর্মচারী খুশি খবর সরকার পড়াই পার্ক ଜୁଲାଇ ପହିଲାରୁ ଏହି ମହଙ୍ଗା ଭତ୍ତା ବଢ଼ିପାରେ ପୁଣି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ ପେଜ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଖୋଲାଯାଇଥିବା କହିଛନ୍ତି ଅନୁଭବ ବର୍ଷାଙ୍କ ଫ୍ୟାନ୍ କ୍ଲବ୍ ପ୍ରତି ସତର୍କ ରୁହନ୍ତୁ ବୋଲି ସେ ବୟାନ ଦେଇଛନ୍ତି ଓଡ଼ିଶା ସମ୍ବାଦକୁ ଅଭିନେତା ଅନୁଭବଙ୍କ ସ୍ୱତନ୍ତ୍ର ସାକ୍ଷାତକାର ସନ୍ଦୀପଙ୍କ ସହ ଜବାବସୁଆଲରେ ଅନୁଭବ ବଖାଣିଛନ୍ତି ନିଜ ବୈବାହିକ ଜୀବନର ଅନେକ ଅକୁହା କଥା ମିଡ଼ିଆ ଟ୍ରାଏଲ୍ର ଶିକାର ହୋଇଥିବା କହିଛନ୍ତି ଅନୁଭବ ବର୍ଷାଙ୍କ ଅଭିଯୋଗକୁ ନେଇ ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସବୁ ଜିନିଷ ପ୍ରାଞ୍ଜଳ ଭାବେ ଦିଶୁଛି ସିବିଆଇ ତଦନ୍ତ ହେଲେ କଣ ଅସୁବିଧା ବୋଲି ସେ ପ୍ରଶ୍ନ କରିଛନ୍ତି ଆସିବା ପରବର୍ତ୍ତୀ ଖବରକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ସମାନର ସହ ବଞ୍ଚିବେ ଯୌନ କର୍ମୀ ଯୌନ କର୍ମୀଙ୍କର କୌଣସି ଫଟୋ କିମ୍ବା କୌଣସି ଭିଡିଓ କୌଣସି ଗଣମାଧ୍ୟମ ଦେଖାଇ ପାରିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଯାତ୍ରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ତେଲ ଦର କମିବା ପରେ ଏବେ ରାଜ୍ୟରେ କମିଛି ବସ୍ ଭଡ଼ା ସାଧାରଣ ବସ୍ ଭଡ଼ା ବୟାନବେରୁ ଅଣାନବେ ପଇସାକୁ ହ୍ରାସ ପାଇଛି ଓଡ଼ିଶାରେ ଆହୁରି ବଢ଼ିବ ତାତି ତାତିରେ ଆଉଟୁ ପାଉଟୁ ହେବ ସାରା ରାଜ୍ୟ ତିନିଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ସହିତ ଗୁଳୁଗୁଳି ବଢିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଶ୍ରୀକ୍ଷେତ୍ରରେ ଭଉଁରୀ ପରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ରଥ ନିର୍ମାଣ ପାଇଁ ମହାରାଣା ସେବାୟତ ଲାଗିପଡ଼ିଛନ୍ତି ତିନି ରଥର ମୋଟ ବୟାଳିଶ ଚକ ମଧ୍ୟରୁ ଏକତିରିଶଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ସେପଟେ ମହାପ୍ରଭୁଙ୍କ ପବିତ୍ର ଜଳ କ୍ରୀଡ଼ା ଏକାଦଶୀ ନିମନ୍ତେ ଆଜି ସମସ୍ତ ନୀତି ସମ୍ପନ୍ନ ହୋଇଛି ନମସ୍କାର ଶୁଭରାତ୍ରୀ